ଶ୍ରୀକ୍ଷେତ୍ରର ଅନ୍ୟନ ପରମ୍ପରା ସାହିଜାତ, ଯେଉଁଥିରେ ଶ୍ରୀକ୍ଷେତ୍ରର ସମସ୍ତ ସାହି ଭାଗ ନିଅନ୍ତି। ସାହିର ଭେଣ୍ଡିଆମାନେ ବିଭିନ୍ନ ବେଶ ଧରି ନୃତ୍ୟ କରନ୍ତି। ଏବଂ ସବାଶେଷରେ ଏହି ପଟୁଆର ଜଗନ୍ନାଥ ବଲ୍ଲଭ ମଠକୁ ଯାଏ, ଯେଉଁଠି ମହାପ୍ରଭୁଙ୍କ ଆଜ୍ଞାମେଳ ପ୍ରାପ୍ତ ହୋଇ ବସିଥିବା ଶ୍ରୀରାମ ବିଗ୍ରହଙ୍କ ସମ୍ମୁଖରେ ଅଭିନୟ ଶେଷ ହୋଇଥାଏ। ରାମନବମୀ ପରେ ସାରା ଓଡ଼ିଶାରେ ରାମଲୀଳା ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ଏହା ସାହିଜାତ ଭାବେ ପାଳିତ ହୋଇଥାଏ, ଯାହାର ମୁଖ୍ୟ ଆକର୍ଷଣ ଥାଏ ମେଢ଼ ଓ ନାଗା ନୃତ୍ୟ। ବିଶେଷ କରି ରାମାୟଣ ଯୁଗୀୟ ଚରିତ୍ରମାନଙ୍କୁ ଏହି ସାହିଜାତରେ ଦେଖିବାକୁ ମିଳେ। ମାୟା ରାବଣ, ପର୍ଶୁରାମ ଆଦି ଚରିତ୍ର ନାଗାଢେଣୁକ, ଢାଲ ଇତ୍ୟାଦି ସହ ବିଶେଷ ଭାବେ ସଜ୍ଜିତ ହୋଇଥାନ୍ତି। ରାମନବମୀ ଠାରୁ ରାବଣବଧ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।